Hi everyone, welcome to my channel। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଜହ୍ନି ରାଇ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆସନ୍ତୁ ଏବେ ଦେଖିବା। ମୁଁ ଏଠି ଗୋଟେ ଜାରରେ 3 ଚାମଚ ସୋରିଷ ନେଇଛି। ତା ଦେହରେ ଅଳ୍ପ ଟିକେ ଲୁଣ ପକେଇ ତାକୁ ପାଣି ନ ଦେଇ ମୁଁ ଫାଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ସୋରିଷ ଏବେ ଆମର 2 ଦିଗଡ଼ ହେଇଯାଇଛି। ଏଠି ମୁଁ ଫାଳେ ନଡ଼ିଆ ପକେଇ ୟାକୁ ଆଉ ଥରେ ଅଳ୍ପ ଟିକେ ପାଣି ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଆମର ସୋରିଷ ବଟା ରେଡ଼ି ହେଇଗଲା। ତାପରେ ମୁଁ ଗୋଟେ କରେଇରେ 2ରୁ 3 ଚାମଚ ତେଲ ଆଉ ଶୁଖିଲା ଲଙ୍କା, ଗୋଟେ ଚାମଚ ଫୁଟଣ ପକେଇ ଦେଇଛି। ଫୁଟଣ ଏଠି ଭଲସେ ଫୁଟିଯିବା ପରେ ମୁଁ ଛୋଟ ଛୋଟ କରି କାଟିକି ରଖିଥିବା ଆଳୁ ଆଉ ଜହ୍ନିକୁ ଏଠି ପକେଇଦେବି। ଜହ୍ନି ଆଉ ଆଳୁକୁ ପକାଇବା ପରେ ମୁଁ ୟାକୁ ଏବେ ଭଲସେ ଗୋଳେଇ ନେବି। ଜହ୍ନି ଆଉ ଆଳୁକୁ ମୁଁ ଗୋଳେଇ ସାରିବା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ପକାଇ ଗୋଳେଇକିରି ମୁଁ ୟାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଆଳୁ ଆଉ ଜହ୍ନି ଆମର ଏଠି ଭଲସେ ସିଝି ଯାଇଛି। ଏବେ ମୁଁ ବାଟିକି ରଖିଥିବା ସୋରିଷ ଆଉ ନଡ଼ିଆକୁ ଏଠି ଦେଇଦେବି। ୟାକୁ ଏବେ ଭଲସେ ଗୋଳେଇ ଦେବା। ଗୋଳେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତରକାରୀ ଆମର ଏଠି ଏବେ ଫୁଟି ଆସିଲାଣି। ମୁଁ ଭାଜିକି ରଖିଥିବା ବଡ଼ିକୁ ଏଠି ଦେଇଦେବି। ଗୋଟେ ମିନିଟ୍ ଫୁଟିଯିବା ପରେ ମୁଁ କୋରିକି ରଖିଥିବା ନଡ଼ିଆକୁ ଏଠି ଦେଇଦେବି। ଏବେ ଗୋଟେ ମିନିଟ୍ ୟାକୁ ଫୁଟିବାକୁ ପୁଣି ଥରେ ଛାଡ଼ିଦେବା। ତା ଭିତରେ ମୁଁ ଆଳୁକୁ ଟିକେ ଦାବି ଦେଇଛି। ଆଳୁକୁ ପୁରା ଗୁଣ୍ଡ କରିନି, ଅଳ୍ପ ଅଳ୍ପ ଦାବି ଦେଇଛି। ଦେଖନ୍ତୁ, ରାଇରୁ ଆମର ପାଣି ମରି ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି 15ରୁ 20 ମିନିଟ୍ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବି। ରେଡ଼ି ହେଇଗଲା ଆମର ଜହ୍ନି ରାଇ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।